Hello everyone, good morning. ମୁଁ ଏବେ ସକାଳୁ ସକାଳୁ ଉଠି ହିଁ ଥିଲି, ବୋଧେ 5:30 କି 6ଟା ଭିତରେ ହିଁ ହେଇଥିବ, ଏତେ ସକାଳ ହେଇଯାଉଛି। ଏଠି ଅଳିଆ ବାଲା ଆମ ଗାଁକୁ ସଫା କରୁଥିଲା। ମା ତ ଉଠିକି ବୋଧେ 4ଟା ରାତିରୁ ଗାଧୁଆ ପାଧୁଆ କରିକି ସେ ବି ମୁରୁଜ ପକାଉଛନ୍ତି। ସବୁଦିନ କାର୍ତ୍ତିକ ମାସ ଚାଲିଛି ଯେହେତୁ, ମୁଁ ଆଉ ଦେଖିଥିବେ ମୋ ଭିଡ଼ିଓରେ, ସେ ସବୁଦିନ ସକାଳୁ ଉଠିକି ମୁରୁଜ ପକାଉଛନ୍ତି। ତାପରେ ମୁଁ ଏଠି ଗାଧୋଇ ପାଧେଇ ଆସିଲି ତଳକୁ। ଆସିଲା ପରେ ଦେଖିଲି ମାଆଙ୍କର ପୂଜା ସରିନି। ତାପରେ ଘରେ ତ ବିନା ପିଆଜ ରସୁଣ ମାସେ ହେଲାଣି ଖିଆ ଚାଲିଥିଲା, ତ ଆମେ ଯେହେତୁ ଆସୁଛୁ ଘରେ ମାଛ ନେଇ ଆଇଲେ। ମା କିନ୍ତୁ ରାଗିଲେ, କହିଲେ ମୁଁ ଏତେ ଦିନ ହେଲାଣି କାର୍ତ୍ତିକ ମାସ ଚାଲିଛି, ମୁଁ ଘରେ ଆଇଁଷ ପୁରଉନଥିଲି, ତ ତୁମେମାନେ କେମିତି ଆଜି ଆଇଁଷ ପୁରେଇ ଦେଲ? ହେଲେ ଆମେ ସମସ୍ତେ ପଖାଳ ମାଛ ଭଜା ଖାଇଦେଲୁ। ତାପରେ ଦିନରେ ମାଛ ଥିଲା ଯେହେତୁ ସକାଳର, ତ ଭାତ ଡାଲି କେବଳ ବସିଥିଲା। ହେଲେ ଭାତ ଡାଲି ହେଉଥିଲା ଯେତେବେଳେ ଭାଇ ଚିକେନ୍ ନେଇ ଆଇଲେ। ତାପରେ ଏଠି ନାନା ଦେଖନ୍ତୁ ଚିକେନ୍ କରିବା ପାଇଁ ରେଡ଼ି କଲେଣି ସବୁ। ବାହାରେ ହିଁ କରିଦେବୁ, ରୋଷେଇ ଘରେ ତ ଆଇଁଷ ବିଲକୁଲ ବି ଆଉ ପୁରେଇବୁନି। ମା କହିଲେ ଛୋଟ ଗ୍ୟାସ୍ର ଅଛି, ବାହାରେ ତୁମେ ଚିକେନ୍ ତୁମର ରୋଷେଇ କରିଦିଅ। ତାପରେ ନାନା ଏଠି ତେଲରେ ଟିକେ କଲର୍ ପକାଉଛନ୍ତି, ମାନେ ଲଙ୍କାଗୁଣ୍ଡା, ଯେମିତି ତରକାରୀଟା କଲର୍ ହେବ। ନାନା କୁହନ୍ତି ଯେ ମୋ ଭଳିଆ ଚିକେନ୍ କେହି ବି କରିପାରିବେନି। ମାନେ ସେ ଯେତେବେଳେ ଚିକେନ୍ କରନ୍ତି ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ଆଉ ତାଙ୍କ ଭଳିଆ ଚିକେନ୍ ତାଙ୍କୁ କେବଳ ଭଲ ଲାଗେ। ସେ କହିବେ ମୁଁ ଯେତେ ହୋଟେଲ ରେଷ୍ଟୁରାଣ୍ଟ ଖାଇଲି, ମୋତେ ମୋ ଚିକେନ୍ ହିଁ ଭଲ ଲାଗେ। ଆମ ସମସ୍ତଙ୍କୁ ବି ଭଲ ଲାଗେ। ଆପଣ ଦେଖନ୍ତୁ ଏ ରେସିପିଟା, ଏ ରେସିପିଟା ଫଲୋ କରିବେ, ଦେଖିବେ ବଢ଼ିଆ ଚିକେନ୍ ହେଇଥିବ। ଏଠି ସେ ପିଆଜ ପକାଇଦେଲେ, ତାପରେ ମସଲା ତ ବାଟି ଦେଇଥିଲେ, ପିଆଜ, ଅଦା, ରସୁଣ ଆଉ ଡାଲଚିନି, ଗୋଟା ମସଲା ଯାହା ବି ଯେତେ ପକାଇଦେଲେ। ଏବେ ଟମାଟୋ ଲୁଣ ଟିକେ ପକାଇଦେଲେ। ଏବେ ଦେଖନ୍ତୁ ମସଲା ଟିକେ ହେଇଗଲାଣି। ତାପରେ ଚିକେନ୍ ମସଲା ନଥିଲା, ତ ଏବେ ପୁପି ନେଇକି ଆଇଲେ ଚିକେନ୍ ମସଲା। ତାଙ୍କ ମାମା ତାକୁ କହିଥିଲେ ଦାଦାଙ୍କୁ କହିବ ଆଣିବା ପାଇଁ। ଦେଖନ୍ତୁ ଏଇଟା ନାନାଙ୍କର ଟ୍ରିକ୍, ଆଇଁଷ କିଛି ହେବନି ବୋଲି ମା ରାଗୁଛନ୍ତି, ସେ ତାଙ୍କର ଏଠି ନିଆଁ ଲଗେଇକି କେମିତି ମସଲା ପ୍ୟାକେଟ୍କୁ ଖୋଲିଦେଲେ। ଆଉ ଯେବେଠୁ କାର୍ତ୍ତିକ ମାସ ଚାଲିଲାଣି ଆମେ ଘରେ କେହି ବି ନଥିଲୁ, ଛୁଟିରେ ହିଁ ଏବେ ଆସିଲୁ। ମା ସେବେଠୁ ବିନା ପିଆଜ ରସୁଣ ହିଁ କରିକି ଖାଉଛନ୍ତି, ଘରେ ତ ଆଇଁଷ ବିଲକୁଲ ପୁରେଇ ନଥିଲେ। ମା କହିଲେ ମୋ ଘରକୁ ତୁମେ ମାନେ ଅପବିତ୍ର କରିଦେଲ, ମାନେ ମାଛ ଚିକେନ୍ ସବୁ ଆଣିକି ମୋ ଘରେ ପୁରେଇ ଦେଲ, ତ ତୁମେ ତୁମର ଏଥର ବାହାରେ କରିକି ଖାଅ, ମୋ ରୋଷେଇ ଘରେ କିଛି ବି ଆଇଁଷ ଫାଇଁଷ ପଶିବନି, କିଛି ବି ହେବନି, ବିନା ପିଆଜ ରସୁଣ ଯାହା ବି ହେବ, ଆଉ ତୁମେ ତୁମର ବାହାର କର, ବାହାରେ ଖାଅ। ଏଠି ଚିକେନ୍ ଆଳୁ ପକାଇ ଦେଇଛନ୍ତି, ଚିକେନ୍ ଧୋଇକି ଟିକେ ପକାଇଦେଲେ। ଆଉ ଦେଖନ୍ତୁ ଏବେ ହେଇଗଲା ଆମର ଚିକେନ୍ କଷା। ସାଇଡ଼୍ରେ ପ୍ଲେଟ୍ରେ ଥୁଆ ହେଇଛି ଟିକେ, ଆମେ ଖାଇବୁ ସମସ୍ତେ ବୋଲି ଚିକେନ୍ କଷା। ତାପରେ ଯେହେତୁ ଭାତ ହେଇଥିଲା ଗରମ ଭାତ, ତ ତରକାରୀ ହେବ ବୋଲି ଟିକେ ପାଣି ଦେଇଦେଲା ନାନା। ଏବେ ହେଇଗଲା ତରକାରୀ। ତାପରେ ଏଠି ଆମେ ଦିନରେ ଖିଆପିଆ ସବୁ କରିଦେଇଥିଲୁ। ତାପରେ ମୁଁ ଯାଇକି ଟିକେ ଶୋଇପଡ଼ିଥିଲି। ଏବେ ସନ୍ଧ୍ୟା ହେଇଗଲା, 5ଟା ହେଲାଣି ବୋଧେ, ମୁଁ ଉଠିଲି। ଏବେ ଉଠିକି ଏବେ ଚାଲିଲି ଟିକେ ଛାତ ଉପରକୁ ବୁଲିବା ପାଇଁ। ତ ଦେଖିଲି ମା ତ ବହୁତ ଗଛ ଲଗେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଗଛ ସବୁ ଲାଗିଛି। ଆଉ ଯେଉଁ ପ୍ୟାକେଟ୍ ଗୁଡ଼ା ଦେଖୁଛନ୍ତି ସବୁ 5 କେଜିର ଯେଉଁ ଆଶୀର୍ବାଦ ଅଟା, ସେଇ ଅଟାରେ ସିଏ ସବୁ ମାଟି ରଖିକି କେତେ ସୁନ୍ଦରରେ ସିଏ ଲଗେଇଛନ୍ତି। ଆଉ ମାଣବସା ବି ପଡ଼ିବ, ତ ସେଥିପାଇଁ ଗେଣ୍ଡୁ ଗଛ ବି କେତେ ଲଗେଇ ଦେଇଥିଲେ। ସେ ସବୁଦିନ ଆସିକି 4ଟା ବେଳେ ପାଣି ଦେଉଛନ୍ତି, ମାଙ୍କଡ଼ ବି ଟିକେ ଖିଆଇ ଖାଇ ଦେଉଛି ବୋଲି ଦେଖୁ ବି ଅଛନ୍ତି ଆସିକି। ତ ଏଠି ଦେଖନ୍ତୁ ଏଇଟା ହେଉଛି ଦଶପଲ୍ଲାର ସତ୍ସଙ୍ଗ ମନ୍ଦିର। ତାପରେ ସନ୍ଧ୍ୟା ହେଇଗଲା ଯେହେତୁ ଚାହା ବି କହିଲେ ପିଇବା ପାଇଁ ସମସ୍ତେ। ଆମ ଘରେ ପ୍ରାୟତଃ ଚାହା ହୁଏ ନା, ହେଲେ ବେଳେବେଳେ ହୁଏ। ସେଦିନ ମ୍ୟାଚ୍ ଚାଲିଥିଲା। ଏଇଟା ହେଉଛି ପୁରୁଣା ଭିଡ଼ିଓଟା, ମୁଁ ଏବେ ପୋଷ୍ଟ କରୁଛି। ତ ସେଦିନ ଟିକେ କହିଲେ ସମସ୍ତେ ଚା ପିଇବା ପାଇଁ, ସେଥିପାଇଁ ମୁଁ କରିଦେଇଥିଲି। ତାପରେ ଏବେ ଗଲି ମୁଁ ଚାହା ଦେବାକୁ। ଦେଖନ୍ତୁ ବାବା, ଭାଇ, ପୁପି ଦାଦା ବସିକି ଦେଖୁଛନ୍ତି ମ୍ୟାଚ୍। ତାପରେ ଆଉ ରହିଲା 2ଟା କପ୍, ଏଇଟା ହେଉଛି ନାନାଙ୍କର, ଏଇଟା ମୋର। ଏଠି ଦିନ ସାରା ନାନା ଟିକେ ମାଆଙ୍କ ସହିତ ଶୋଇ କମେଡ଼ି ଶୋଇ କରୁଛନ୍ତି। ନିଦ ଭାଙ୍ଗିନି। ନିଦ ଏଇନା ଫୁଟେ ଚା ପିଲା, ପୁଣି ନିଦ ହବ। ତାପରେ ଏଠି ନାନା ଦେଖନ୍ତୁ କେମିତି ଚା ପିଉଛନ୍ତି ମୁଢ଼ିରେ। ସେ ମୁଢ଼ି ଜାଗା ହେଉନି ସେଥିରେ, ସେ ତଥାପି ତା ଦେହରେ ପକେଇକି ପିଉଛନ୍ତି। ଏଠି ସମସ୍ତେ ଚା ପିଇ ପିଇ ଟିକେ ମ୍ୟାଚ୍ ଦେଖୁଛନ୍ତି। ତାପରେ ଚିକେନ୍ ତରକାରୀ ତ ଥିଲା, ତାପରେ ଖାଲି ରୁଟି ହେଇଥାନ୍ତା। ମୁଁ ଅଟା ଚକଟି ଦେଲି। ଏବେ ଯାଇକି ଅଟା ଚକଟି ସାରିଲା ପରେ ମୁଁ ମୋର ବେଲି ଦେଲି, ନାନା ସେକିଦେଲେ, ହେଇଗଲା ରୁଟି। ରାତିରେ ସମସ୍ତେ ରୁଟି ଚିକେନ୍ ତରକାରୀ ଖାଇଥିଲୁ। ମା ରୁଟି କ୍ଷୀର ଖାଇଥିଲେ। ଏମିତି ଆଗକୁ ମୋ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।